हाय फ्रेंड्स गुड मॉर्निंग। तो आम समस्ते बाहर की जाऊँ समले मंदिर। ये देखु आम मौसी के बहुत बढ़िया जमी आमको माँ जमी आमको भल पाए सेमती आम किसी भी फील होनी कि हूँ माने आम कौटे सी रहीचु। आ मौसी सकाल सकाल इडली मटर तरकारी करदेले आम खाई जाऊे मंदिर। मौसी पूरा कान्हा को पूरा पुओ आम झील आम जाऊे मंदिर बुलाबुली करने पुणी आसिले आप देखा करे मौसी मौसी से अच्छा देखा करे मौसी बाय बाय कर दिंतु बाय बाय। तो चलो तो मौसी आम आसिले। हाँ आसिले बेटा। हाँ इन्हें ताला दे दे चाबी रख दे। तो ये मैडम रेडी एबे जीवा समलेई मंदिर। चलो हेलो मामा। खड़ा खड़ा मामा जी बस पानी बोतल को ए ओजा जदी फुटेबे नहीं नहीं यार तुम दिसिला। हां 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 बस बस एबे ठीक है। बाय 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 बाय। जाऊ जाइनो पड़े बनाना खाऊ जो भुकी भुकी हेलानी। गुआडे जाऊ छे। जय मां समलेई। जय मां समलेई। बुल्लु बुल्लु जाऊे मामी बुल्लु बुल्लु जाऊे बुल्लु बुल्लु जाऊे मामू बुल्लु बुल्लु नौची। हाँ हाँ बाहर के आइलु एडी 15 मिनिट तापर सांग मैंने आम समस्ते एमती मजा मस्ती करी केते बेले जाई पहुंच जाइलु हीराकुद डैम रे। किसी जना ही पड़ना कहीं फैमिली जो सांगरे थाए ना जिते भी लॉन्ग जर्नी हेले किसी भी बाधेनी। तो आम तो बहुत रास्ता सारा मजा मस्ती कर पहुंच जाइलु। हाय फ्रेंड्स तो आम आसी पहुंच गले हीराकुद रे। कौटी पहुंच गले हीराकुद। चलो बाबा कोई ना। Oh wow, so beautiful view, amazing। तो चलन तो फ्रेंड्स देखिबा फर्स्ट टाइम आज आम आसते ओडिशा ओडिशा फर्स्ट टाइम आम आसते आज हीराकुद। तो चलन तो जीवा देखिबा कौन केमती व्यू। फाइनली आम हीराकुद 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 बाबा पक्का आइडिया। वाओ सो ब्यूटीफुल। सांग माने देखंतु हीराकुद डैम। पानी रे खेलिबो ए मु पानी ले खेलिबी मु पानी ले खेलिबी। गाड़ी सामने पानी खेलले ठंडा हबो। वाओ चलो सेठी गोटे पानी अच्छी पूरा डैम पाखु चलो। ए पिहुमा पछिला कहीं रन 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 एस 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 नानी स्टॉप पड़ जाओ आगे। साढ़े 10टा बाहर ना 12:30 हो गला। हाँ चलो
बढ़िया ହେଇଛି ଭିଉଟା। ଦେଖନ୍ତୁ ଆପଣଙ୍କୁ ମୁଁ ଏତେ ପାଖରୁ ଦେଖାଉଛି। ଆମେ ଯିବା ତାପରେ ସେଠିକି ଯିବା, ସେଠି ଟିକେ ଭିଡିଓ ରିଲ୍ସ ହେରିକା ବନେଇବା, ଟିକେ ବୁଲିବା। ତାପରେ ସାଙ୍ଗମାନେ ମୁଁ ତ ଭାବି ଦେଇଥିଲି ବହୁତ ସାରା ଭିଡିଓ ବନେଇବି, ରିଲ୍ସ କରିବି, କିନ୍ତୁ ଦୁଃଖର ବିଷୟ ଏ ଯେ ସେ ହୀରାକୁଦ ଡ୍ୟାମ୍ ଭିତରକୁ ମୋବାଇଲ ହିଁ ଆଲାଉ ନଥିଲା। ଯାହା କରିବାର ଥିଲା ଟିକେ ଦୂରରୁ ଦେଖିବାର ଥିଲା, ତ ମନଟା ଟିକେ ଖଟା ହେଇଗଲା। ତାପରେ ଖରାରେ ଚାଲି ଚାଲି ସମସ୍ତଙ୍କୁ ଯେତେବେଳେ ଥକା ଲାଗିଲା ଖୋଜିଲେ ଆମେ ଆଇସ୍କ୍ରିମ୍, ତାପରେ ଯାଇକି ଫାଇନାଲି ଆଇସ୍କ୍ରିମ୍ ବାଲା ଆମକୁ ଦେଖା ହେଇଗଲା। ଆଇସ୍କ୍ରିମ୍ ବସି ସମସ୍ତେ ସାଙ୍ଗରେ ଖାଇଲୁ। ନାଉ ଆଇସ୍କ୍ରିମ୍ ଟାଇମ୍। ତାପରେ ଦେଖନ୍ତୁ ହୀରାକୁଦ ଡ୍ୟାମ୍ରେ କେତେ ପାଣି, ବାପରେ ବାପ। ଆମେ ତ ପାଣି ଭିତରକୁ ଯାଇପାରିଲୁନି, ଖାଲି ପାଖରୁ ସେମିତି ଟିକେ ଫଟୋ ଭିଡ଼ିଓ ଉଠେଇକି ଏନ୍ଜୟ କରିକି ଭିୟୁକୁ ପଳେଇ ଆସିଲେ। ତାପରେ ଏଠି ଏପଟରେ ଗୋଟେ ରୋଡ଼ ଥିଲା, ସେଠି ଯାଇକି ଆମେ ଟିକେ ପାଣିରେ ପିଲାମାନେ ଟିକେ ଖେଳିଥିଲେ। ତାପରେ ସେଠି ବୁଲାବୁଲି ସରିଲା ପରେ ଆମେ ଚାଲିଥିଲୁ ସମଲେଇଙ୍କ ମନ୍ଦିରକୁ। ମା ସମଲେଇଙ୍କ ମନ୍ଦିରକୁ ଯିବା। ସମଲେଇ ପାଖକୁ, ସମଲେଇ ମା, ଜୟ ମା ସମଲେଇ, ଜୟ ମା ସମଲେଇ। ଖରା ଆଜି ଜୋର ହେଇଛି। ଆମେ ପହଞ୍ଚିଲା ବେଳକୁ ଅଲମୋଷ୍ଟ 2ଟା ହେଇଯାଇଥିଲା। ତ ଛୁଆମାନଙ୍କୁ ଭୋକ ଲାଗିଥିଲା ସମସ୍ତଙ୍କୁ, ମନ୍ଦିର ବି ବନ୍ଦ ହେଇଯାଇଥିଲା। ସେଥିପାଇଁ ଭାବିଲେ ଫାଷ୍ଟ ଯାଇକି ଖାଇବା ଖାଇଦେବା, ପଶ୍ଚିମ ଓଡ଼ିଶାର ଖାନା ଖାଇବୁ ଆଜି ହେଲା। ବୁଝିପାରୁଛୁ? ଜୟ ସମଲେଇ, ଜୟ ମା ସମଲେଇ। ଆଜ୍ଞା ସାଙ୍ଗମାନେ ଆମେ ଜାଣିନଥିଲୁ କେଉଁଠି କ'ଣ ଭଲ ଖାଇବା ଦିଆଯାଉଛି। ମନ୍ଦିର ପାଖରେ କି ଯାଇକି ଗୋଟେ ହୋଟେଲରେ ଖାଇଲେ, କିନ୍ତୁ ସେଠି ଏତେ ଖାଇବା କିଛି ଖାସ୍ ହିଁ ନଥିଲା। ଯେତିକି ଆମେ ଏକ୍ସପେକ୍ଟ କରିଥିଲୁ ବହୁତ ଭଲ ଭଲ ଖାଇବା, କିନ୍ତୁ ସେମିତି ନାହିଁ। ନର୍ମାଲ ଭାତ, ଡାଲି, କୋବି ଘାଣ୍ଟ, ଆଉ ଆମେ ପନିର ବି ଅର୍ଡ଼ର କରିଥିଲୁ। ଦେଖ ସେ କହିଲେ ଆମର ପନିର ନାହିଁ, ଖାଲି ଆଳୁ ଭଜା, ପାମ୍ପଡ଼, ଏମିତି ଯାହା ଯେମିତି କରିକି ସାଧା ମିଲ୍ ସମସ୍ତେ ଖାଇଥିଲୁ। ପିଲାମାନେ ବି ଖାଇ ଦେଇଥିଲେ। ଖାଇସାରିଲା ପରେ ମନ୍ଦିରର ଗେଟ୍ ଖୋଲା ହେଇଯାଇଥିଲା। ତାପରେ ଭାବିଲେ ଏବେ ଯାଇକି ମନ୍ଦିର ଭିତରେ ଟିକେ ବୁଲାବୁଲି କରିବା, ମାଆଙ୍କୁ ଟିକେ ଦର୍ଶନ କରିବା। ତ ସମସ୍ତେ ଆମେ ଚାଲିଥିଲୁ ମନ୍ଦିର ଅଭିମୁଖେ। ହଜବେଣ୍ଡ ତାଙ୍କ ସେଠି ଗାଡ଼ି ପାର୍କିଂ କରିତେ, ଆମେ ଭାଇ ଭଉଣୀ ଏଠି ଆଗେ ପଳେଇ ଆସିଥିଲୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଆମର ତ ସମସ୍ତଙ୍କ ମନ ଖୁସି ହେଇଗଲା। ଆଉ ଯେତେବେଳେ ମାଆଙ୍କ ପ୍ରତିମାକୁ ଦେଖିଲୁ ଆହୁରି ମନ ଖୁସି ହେଇଗଲା। କିନ୍ତୁ ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ମୁଁ କାଲି ଏମିତି ବାହାରୁ ହିଁ ଭିଡ଼ିଓ ବନେଇଥିଲି। जय मां समलेई। ତାପରେ ସାଙ୍ଗମାନେ ମନ୍ଦିରର ପୂଜା ସରିକି ବାହାରେ ଆସିକି ଏଠି ବ୍ୟାକ୍ ସାଇଡ଼୍ରେ ଏତେ ସୁନ୍ଦର ପ୍ଲେସ୍ ମୁଁ କେବେ ଭାବି ହିଁ ନଥିଲି। ଯଦି ଜାଣିଥାନ୍ତି ତାହେଲେ ଟିକେ ଆଗୁଆ ଆସିକି ବହୁତ ଗୁଡ଼ାଏ ରିଲ୍ସ ବନେଇ ଦେଇଥାନ୍ତି, କିନ୍ତୁ କ'ଣ କରିବା ମୁଁ ଜାଣି ହିଁ ନଥିଲି। ସେଠି ହୀରାକୁଦରେ ଏତେ ଟାଇମ୍ ଚାଲିଗଲା ଯେ ଆଉ ଏଠି କିଛି ବି ସେମିତି ରିଲ୍ସ ମୁଁ ବନେଇ ପାରିଲିନି। ଖାଲି ଗୋଟେ ଦୁଇଟା ବନେଇଛି, ଯାହାକି ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଥିଲି, ଆପଣମାନେ ବି ଦେଖିଥିବେ। ତ ସାଙ୍ଗମାନେ ଏଇଟା ମହାନଦୀ ଏଠି ଯାଇଛି, ସମଲେଇ ମାଙ୍କ ମନ୍ଦିର ପାଖରେ କି ପୁରା ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ପୁରା ସନସେଟ୍ର ଭ୍ୟୁକୁ ତ ଆମେ ସମସ୍ତେ ଏନ୍ଜୟ କଲୁ। ଆଉ ସମସ୍ତଙ୍କ ପ୍ଲେସ୍ଟା ଏତେ ସୁନ୍ଦର ଆସିଲା, କାହାର ବି ଛାଡ଼ିକି ଆସିବାକୁ ମନ ନଥିଲା। କିନ୍ତୁ କ'ଣ କରିବା, ସେଦିନ ଆମର ରିଟର୍ନ ଥିଲା ବାରିପଦାକୁ। ପୁରା ରାତି 8:30 ସମଥିଙ୍ଗ ବସ୍ ଥିଲା।
तो से आम समस्ते जल्दी जल्दी पलि आसिलु पिला तो जमा आसु ही नथिले कहूले आम ये रही एत पीसफुल जगह एत सुंदर समस्त को पूरा मन किणेला संबलपुर माँ समझ समस्त को भलरे रखु खुशी रखु आम तापर चली आसलु घर को घर पहुँचला मौसी बनई पूरा यमी यमी खाइबा समस्ते जेहेतु बुलाबुली करके खरारे थकी जाते से समस्ते विफर कले पखाड़ आ मौसी भी पखाड़ बनई रखी थे देखो पखाड़ सब केते सारा आइटम मौसी बनई रखी आम मान मौसी कौन बन तुम स्पेशल ओ जय महाशय सब फिनिश हो सब फिनिश हो मु लेट रे आसली मौसी एत सारा आइटम बनई माछ भजा पखाड़ आलू भजा शाग टमाटो खटा बैगण भजा पियाज ନାଇଁ ନାଇଁ ଆଉ ଗୋଟେ ଅଛି ଝୁଳ ଆସୁଛି ସାଇଡ୍ ରେ। ମାଛ ଝୋଳ ଗୋଟେ ଆସୁଛି ସାଇଡ୍ ରେ ମାଛ ମସଲା କାହାକୁ ଦେଖୁଛି ये ଆମର ପୁରା ସ୍ନେହୀ ମାଉସୀ ପୁରା ପେଟ ପୁରେଇ ଖାଇବାକୁ ଦେବେ ଆଉ ମଉସା ବସି ଦେଖୁଛନ୍ତି ଜୟ ମାନେ ପେଟ ପୁରା ଖାଉଛନ୍ତି କି ନାହିଁ ନ ଖାଇଲେ ଜୋର ବସି ଆଉ ଛାଡ଼ିବିନି ନ ଖାଇଲେ ମଉସା ଛାଡ଼ିବିନି ବସ୍ ଟେନସନ୍ ହେଇଯିବ ମାନେ ଛାଡ଼ିଦେବେ ତ ଇହୁ ମିଷ୍ଟି ଦି ଜଣ ଖାଉଛନ୍ତି ତା ମାମା ଖୋଇ ଦଉଛି ଟିକେ ଗରମ କରିଦେଇଥିଲି ତ ଆମେ ଏବେ ଜଲ୍ଦି ଜଲ୍ଦି ଖାଇଦେଇକି ବାହାରିବେ ଆମର ବସ୍ ଟାଇମ୍ ହେଇଗଲାଣି ସାଙ୍ଗମାନେ ଆମେ ଆସି ପହଞ୍ଚି ଯାଇଥିଲୁ ବସଷ୍ଟାଣ୍ଡରେ ଦେଖନ୍ତୁ ସମସ୍ତଙ୍କର ଟିକେ ମନ ଦୁଃଖ ହେଇଯାଇଥିଲା ମାଉସୀ ମଉସା ବହୁତ ଭଲ ଲୋକ ବହୁତ ଆମକୁ ସ୍ନେହ ଦେଲେ ବହୁତ ଭଲ ପାଇବା ଦେଲେ ଆମେ ବୁଲିକି ସମସ୍ତେ ପଳେଇ ଆସିଲୁ ସାଙ୍ଗମାନେ ବାଏ ବାଏ ଟେକ୍ କେୟାର ପୁଣି ଦେଖା ହବ ନେକ୍ସଟ ବ୍ଲଗରେ ଜୟ ଜଗନ୍ନାଥ।